ଜୟ ଜଗନ୍ନାଥ। ମୁଁ ଶିକ୍ଷାଦତ୍ତ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼େଇବା ପ୍ଲସ୍ ଟୁ ଫାର୍ଷ୍ଟ ଇୟର optional Odia Nandikeshwari କାବ୍ୟ, ଯାହାର ଲେଖକ ହେଉଛନ୍ତି, କବି ହେଉଛନ୍ତି କବିବର ରାଧାନାଥ ରାୟ। ତାର ପ୍ରଥମ ସର୍ଗ ଆଜି ପଢ଼େଇବା, ଯାହାକି ଆମର ନଟବାଣୀ ବୃତ୍ତରେ ରଚିତ। ତ ପ୍ରଥମ ଅଛି କି କାଠ ଯୋଡ଼ି ତୀରେ ଶୋଭଇ ଶିବିର, କୋଳାହଳପୂର୍ଣ୍ଣ କାଠ ଯୋଡ଼ି ତୀର। ତ ସେ କଣ କହିଛି କି କାଠ ଯୋଡ଼ି ତୀରେ ଶୋଭଇ ଶିବିର। କାଠ ଯୋଡ଼ି ତୀରରେ ଆମର କାହାର ଶିବିର ଶୋଭା ପାଉଥିଲା? କାହାର ନା ଆମର ଯେତେବେଳେ ଚୋଡ଼ଗଙ୍ଗ ଦେବ ଉତ୍କଳ ଅଧିକାର କରିବାକୁ ଆସିଥିଲେ, ସେ ତାଙ୍କର ଶିବିର ନେଇକିନି ବା ତାଙ୍କର ଛାଉଣି ନେଇକିନି, ସୈନ୍ୟ ସାମନ୍ତକୁ ନେଇକିନି ଶିବିର କୋଉଠି ପକେଇଥିଲେ? ଆମର କାଠଯୋଡ଼ି ନଦୀ ତୀରରେ ବା କାଠଯୋଡ଼ି ନଦୀ କୂଳରେ ତାଙ୍କର ଶିବିର ସିଏ ପକେଇଥିଲେ। ତାପରେ ଅଛି କୋଳାହଳପୂର୍ଣ୍ଣ କାଠଯୋଡ଼ି ତୀର। ଏବଂ କାଠଯୋଡ଼ି ତୀର ଆମର କେମିତି ଲାଗୁଥିଲା ନା ଏକଦମ କୋଳାହଳପୂର୍ଣ୍ଣ, ଗହଳି ଚହଳି ପୁରା ଲାଗୁଥିଲା। ଚୋଡ଼ଗଙ୍ଗ ଦେବ ଏବଂ ତାଙ୍କର ସୈନ୍ୟ ସାମନ୍ତ, ତାଙ୍କର ଯେଉଁ ଶିବିର ପଡିଥିଲା, ସେଥିପାଇଁ କାଠଯୋଡ଼ି ନଦୀ କୂଳ ଆମର କଣ ଲାଗୁଥିଲା ନା କୋଳାହଳପୂର୍ଣ୍ଣ ବା ଗହଳି ଚହଳି ଲାଗୁଥିଲା। ଧାଡି ଧାଡି ହୋଇ ମହାନଦୀ ଯାଏ, ଶୁଭ୍ର ତମ୍ବୁ ଶୋଭେ ଖଡି ଶୈଳ ପ୍ରାୟ। ସେ କଣ କହିଛି ନା ଧାଡି ଧାଡି ହୋଇ ମହାନଦୀ ଯାଏ। ଏଇ ଯୋଉ ଆମର ଶିବିର, ଚୋଡଗଙ୍ଗ ଦେବଙ୍କର ଯୋଉ ଶିବିର ଶୋଭା ପାଉଥିଲା ଆମର ଧାଡି ଧାଡି ହୋଇ କୋଉ ଯାଏ ନା କାଠଯୋଡି ନଦୀ କୂଳରୁ ଆମର ମହାନଦୀ ଯାଏ ପର୍ଯ୍ୟନ୍ତ ବା ମହାନଦୀ ଯାଏ ଆମର ଚୋଡଗଙ୍ଗ ଦେବଙ୍କର ଶିବିର ଶୋଭା ପାଉଥିଲା। କିପରି? ଶୁଭ୍ର ତମ୍ବୁ ଶୋଭେ ଖଡି ଶୈଳ ପ୍ରାୟ। ଶୁଭ୍ର ତମ୍ବୁ, ତମ୍ବୁ ମାନେ ହଉଛି କି ସମସ୍ତେ ଜାଣିଥିବେ, ଶିବିର ଗୁଡିକ ତାଙ୍କର ଯୋଉ ଆଣିକିନି ତମ୍ବୁ ପକେଇଥିଲେ, ସେ ତମ୍ବୁ ଗୁଡିକ କିପରି ଥିଲା ନା ଧଳା ବର୍ଣ୍ଣର ସବୁ ଥିଲା ବା ଧଳା ରଙ୍ଗର ସବୁ ତାଙ୍କର ଥିଲା ଏଇ ଯୋଉ ଶିବିର ଗୁଡିକ। ଶୁଭ୍ର ତମ୍ବୁ ଶୋଭେ ଖଡି ଶୈଳ ପ୍ରାୟ। ଏବଂ ତାଙ୍କର ଏଇ ଯୋଉ ଶିବିର ଗୁଡିକ ସେ କିପରି ଶୋଭା ପାଉଥିଲା ନା ଖଡି ଶୈଳ ପ୍ରାୟ। ଖଡି ଶୈଳ ମାନେ ହଉଛି, ଖଡି ମାନେ ହଉଛି ସିଧା ଭାବରେ, ଶୈଳ ମାନେ ହଉଛି ପର୍ବତ। ଯେମିତି କିି ଆମର ସିଧା ହୋଇକିନି ପର୍ବତ ଗୁଡିକ ଏକଦମ ଠିଆ ହେଇଥାଏ ଧଳା ଧଳା ଭାବରେ, ତ ସେହିପରି ଭାବରେ ଏଇ ଯୋଉ କାଠ ଯୋଡି ଠାରୁ ଆରମ୍ଭ କରିକିନି ମହାନଦୀ ପର୍ଯ୍ୟନ୍ତ ଚୋଡଗଙ୍ଗ ଦେବଙ୍କର ଶିବିର ସେହିଭଳି ଭାବରେ ଠିଆ ହୋଇଥିଲା। ଖଡି ଶୈଳ ପରିକିନି ଠିଆ ହେଇଥିଲା। ଖଡି ମାନେ ହଉଛି ସିଧା ଭାବରେ, ଶୈଳ ମାନେ ହଉଛି ପର୍ବତ। ତ ଉଡଇ କେତନ ମନ୍ଦ ସମୀରଣେ, ଝକେ ଝକେ ଝକ ଝକେ ଅସ୍ତ୍ର ପ୍ରଦୋଷ କିରଣେ କିରଣେ। ତ ଉଡଇ କେତନ, କେତନ ମାନେ କଣ? କେତନ ମାନେ ହଉଛି ପତାକା। ତ ଉଡଇ କେତନ ମନ୍ଦ ସମୀରଣେ, ମନ୍ଦ ମାନେ ହଉଛି ଧୀର, ସମୀରଣ ମାନେ ହଉଛି ପବନ। ଏବଂ ଚୋଡଗଙ୍ଗ ଦେବ ଯେତେବେଳେ ଆସିଥିଲେ ତାଙ୍କର ସୈନ୍ୟ ସାମନ୍ତକୁ ନେଇକିନି, ସବୁ ରାଜ୍ୟରେ ଜାଣିଥିବ ଗୋଟେ ଗୋଟେ ପତାକା ଥାଏ। ତ ତାଙ୍କର ଏଇ ଯୋଉ ପତାକା କିପରି ଉଡୁଥିଲା ନା ମନ୍ଦ ସମୀରଣେ, ମନ୍ଦ ସମୀରଣେ ତାଙ୍କର ପତାକା ଉଡୁଥିଲା। ଝକେ ଝକ ଝକେ ଅସ୍ତ୍ର ପ୍ରଦୋଷ କିରଣେ। ଏବଂ ତାଙ୍କର ଅସ୍ତ୍ର ଗୁଡିକ ଝକ ଝକ କରୁଥିଲା। କିପରି ନା ଆମର ପ୍ରଦୋଷ କିରଣରେ। ପ୍ରଦୋଷ ମାନେ ହଉଛି କଣ? ସୂର୍ଯ୍ୟ। ସୂର୍ଯ୍ୟଙ୍କର କିରଣରେ ତାଙ୍କର ଅସ୍ତ୍ର ସବୁ ଗୁଡିକ କଣ ହଉଥିଲା ନା ଝକ ଝକ ଦିଶୁଥିଲା ବା ଝକ ଝକ କରୁଥିଲା, ଚକ୍ ଚକ୍ ଦିଶୁଥିଲା। ବାଦ୍ରିତ ବାଦିତ୍ର ଶବଦେ କମ୍ପଇ ଅବନୀ, ନଦୀ ଗର୍ଭ ଉଠେ ଶତ ପ୍ରତିଧ୍ୱନି। ବାଦ୍ରିତ ମାନେ ହଉଛି କଣ? ବାଦ୍ୟ ବାଜା। ଶବଦେ କମ୍ପଇ ଅବନୀ, ଅବନୀ ମାନେ ହଉଛି ଆମର କଣ ନା ପରିବେଶ। ଅବନୀ ମାନେ ପରିବେଶ। ଏବଂ ତାଙ୍କର ଏଇ ଯୋଉ ସୈନ୍ୟ ସାମନ୍ତଙ୍କର, ଚୋଡଗଙ୍ଗ ଦେବଙ୍କ ସୈନ୍ୟ ସାମନ୍ତଙ୍କର ଯୋଉ ବାଦ୍ରିତ ବା ତାଙ୍କର ବାଜାରେ କଣ ଆମର ହଉଥିଲା ନା କମ୍ପଇ ଅବନୀ, ଆମର ପରିବେଶ ପୁରା କମ୍ପି ଉଠୁଥିଲା। ନଦୀ ଗର୍ଭ ଉଠେ ଶତ ପ୍ରତିଧ୍ୱନି। ଏବଂ ନଦୀ ଗର୍ଭରୁ କଣ ଶତ ପ୍ରତିଧ୍ୱନି ଆମର ଉଠିକିନି ଆସୁଥିଲା, ପ୍ରତିଧ୍ୱନି ତାର ଆସୁଥିଲା। ସମସ୍ତେ ଜାଣିଥିବେ, ଯେତେବେଳେ ଗୋଟେ ଫାଙ୍କା ଘର ଭିତରେ ରହିକିନି ଯଦି ଆମେ କୌଣସି ପ୍ରକାରର ଶବ୍ଦ କରିବା, ତାହେଲେ କଣ ତାର ଗୋଟେ ପ୍ରତିଧ୍ୱନି ସୃଷ୍ଟି ହବ ନା ହବନି? ତ ସେଇପରି ଭାବରେ ଚୋଡଗଙ୍ଗ ଦେବଙ୍କର ତାଙ୍କର ଯୋଉ ସୈନ୍ୟ ସାମନ୍ତ, ତାଙ୍କର ଏଇ ଯୋଉ ବାଦ୍ରିତ ବା ତାଙ୍କର ବାଜାରେ ଆମର ଅବନୀ ବା ପରିବେଶ ପୁରା କମ୍ପି ଉଠୁଥିଲା ଏବଂ ନଦୀ ଗର୍ଭରୁ ଯେମିତିକି ଲାଗୁଥିଲା ଶତ ପ୍ରତିଧ୍ୱନି ତାର ବାହାରି ଆସୁଥିଲା ବା ଶତ ପ୍ରତିଧ୍ୱନି ତାର ଶୁଭୁଥିଲା। ଲାଖ ବିନ୍ଧୁଛନ୍ତି କାହିଁ ଯୋଦ୍ଧା ଦଳ, କ୍ଷଣେ କ୍ଷଣେ ଉଠେ ହର୍ଷ କୋଳାହଳ। ଏବଂ ଆଉ କିଛି ଯୋଦ୍ଧା ଦଳ କଣ କରୁଛନ୍ତି ନା ଲାଖ ବିନ୍ଧୁଛନ୍ତି ବା ଲକ୍ଷ ବିନ୍ଧୁଛନ୍ତି କାହିଁ ଯୋଦ୍ଧା ଦଳ। ସମସ୍ତେ ଜାଣିଥିବ କି ଆମର ଯୋଉ ଧନୁ ତୀର ଥାଏ, ସେଇ ଧନୁ ତୀରରେ କଣ କରୁଛନ୍ତି ନା ଲାଖ ବିନ୍ଧୁଛନ୍ତି କାହିଁ ଯୋଦ୍ଧା ଦଳ। ଏବଂ ଆଉ କିଛି ଯୋଦ୍ଧା ଦଳ କଣ କରୁଛନ୍ତି ନା ଲାଖ ବିନ୍ଧୁଛନ୍ତି। କ୍ଷଣ କ୍ଷଣେ ଉଠେ ହର୍ଷ କୋଳାହଳ। ଏବଂ ଆଉ କିଛି କିଛି ସମୟରେ କଣ ନା ହର୍ଷ, ହର୍ଷ ମାନେ ହଉଛି କଣ ଜୋରରେ, ହର୍ଷ ମାନେ ହଉଛି ଜୋରରେ। ଆଉ କିଛି କିଛି କ୍ଷଣରେ ବା କିଛି କିଛି ସମୟରେ ଜୋରସୋରେ ପୁରା କୋଳାହଳ ଶୁଭୁଥିଲା। ଯେମିତି କି କିଛି ତାଙ୍କର କଣ କରୁଥିଲା ନା ଯୋଦ୍ଧା ଦଳ ମାନେ ଯେତେବେଳେ ଲାଖ ବିନ୍ଧୁଥିଲେ, ଏବଂ ଆଉ କିଛି କିଛି ସମୟରେ କିଛି କିଛି ଟାଇମରେ କଣ ହଉଥିଲା ନା ଜୋରସୋରେ କୋଳାହଳ। ଯେତେବେଳେ ଯିଏ କେହି ଜିତି ଯାଉଥିଲେ ତ ସମସ୍ତେ କଣ, ସମସ୍ତେ ତାଙ୍କୁ ତାଳି ହେରିକା ମାରିକିନି କୋଳାହଳ ସୃଷ୍ଟି କରୁଥିବେ ବା କଣ ପାଟି କରୁଥିବେ। ତ ସେଇଆ କହିଛି କି କ୍ଷଣ କ୍ଷଣ ଉଠେ ହର୍ଷ କୋଳାହଳ। ତାପରେ ଆସିଲା କାହିଁ ତଲବାର ଖେଳ ବାଡ଼ କରେ, ବିଜୁଳି ପରାଏ ଝଳେ ସୌରକରେ। ଏବଂ କାହିଁ ତଲବାର ଖେଳ ବାଡ଼ କରେ ହେଲା। ଆଉ କଣ କହିଛି ନା ଆଉ କିଛି କିଛି ଯୋଦ୍ଧା ଦଳ ଆମର କଣ କରୁଥିଲେ ନା ତଲବାରରେ ଖେଳ ବାଡ଼ କରୁଥିଲେ। ତାଙ୍କର ଏଇ ଯୋଉ ସମସ୍ତେ ଜାଣିଥିବ ମଲ୍ଲ ଯୁଦ୍ଧ, ଯେତେବେଳେ ମଲ୍ଲ ଯୁଦ୍ଧ ଯେତେବେଳେ ଚାଲେ ସମସ୍ତେ କଣ କରନ୍ତି ନା ତଲବାରରେ ତାଙ୍କର ଖେଳ ବାଡ଼ କରନ୍ତି ବା ତଲବାରରେ ତାଙ୍କର ଏଇ ଯୋଉ ଯୁଦ୍ଧ ଅଭ୍ୟାସ କରନ୍ତି। ତ ସେଇ ତାଙ୍କର ଯୁଦ୍ଧରେ ତ ଆଉ କିଛି ଯୋଦ୍ଧା ଦଳ ବସିକିନି ଖେଳ କରୁଥିଲେ ବା ଖେଳ ବାଡ଼ କରୁଥିଲେ ତଲବାରି ଧରିକିନି ତାଙ୍କର। ବିଜୁଳି ପରାଏ ଝଳେ ସୌରକରେ। ଏବଂ ବିଜୁଳି ପରାଏ, ବିଜୁଳି ପରାଏ ମାନେ ହଉଛି କଣ ଝଲସେ, ବିଜୁଳିର ଝଲସରେ ବା ବିଜୁଳିର ଝଲକରେ ବା କଣ ହଉଥିଲା, ବିଜୁଳି ପରାଏ ଝଳେ ସୌରକରେ। ଏଇ ଯୋଉ ଆମର ବିଜୁଳି ଯେମିତି ତାଙ୍କର ଏଇ ଯୋଉ ତଲବାରରେ ସେ ଯୋଉ ଖେଳ ବାଡ଼ କରୁଥିଲେ ତାହା କିପରି ଦେଖାଯାଉଥିଲା, ଯେମିତି ବିଜୁଳିର ଝଲକରେ ସୌରକରେ ମାନେ ସୂର୍ଯ୍ୟଙ୍କର କିରଣରେ ଯେମିତି ବିଜୁଳିଟା ଝଲସି ଉଠେ ବା ବିଜୁଳି ଯେତେବେଳେ ଆମର ଘଡଘଡି ଯେତେବେଳେ ବିଜୁଳି ମାରିଦିଏ ତାର ଯୋଉ ଝଲକଟା, ତାର ଯୋଉ ମାନେ ଉଜ୍ଜଳତାଟା, ତ ସେଇପରି ଭାବରେ ସେ କଣ କହିଛନ୍ତି ନା ଯେତେବେଳେ ଯୋଦ୍ଧା ମାନେ ସେ ତାଙ୍କର ଧରିକିନି ତଲବାର ଧରିକିନି ଖେଳ ବାଡ଼ କରୁଥିଲେ, ହେଇ ତାଙ୍କର ତଲବାର ଗୁଡିକ ସୌରକରେ ମାନେ ସୂର୍ଯ୍ୟଙ୍କର କିରଣରେ କିପରି ଦେଖାଯାଉଥିଲା ନା ବିଜୁଳି ଯେମିତି ଝଲକୁଥାଏ ବା ବିଜୁଳିର ଯୋଉ ଝଲକଟା ବା ଝଲସାଟା ସେଇଭଳିଆ ଭାବରେ ତାଙ୍କର ଏଇ ସୂର୍ଯ୍ୟଙ୍କର କିରଣରେ ତାଙ୍କର ତଲବାର ଗୁଡିକ ଦେଖାଯାଉଥିଲା ବା ଝଲସି ଉଠୁଥିଲା। ମଲ୍ଲ ଯୁଦ୍ଧେ କାହିଁ କମ୍ପେ ରଙ୍ଗସ୍ଥଳୀ, ତାଳି ଦେଉଛନ୍ତି ଦର୍ଶକ ମଣ୍ଡଳୀ। ଏବଂ ଆଉ କିଛି ଯୋଦ୍ଧା ମାନେ କଣ କରୁଥିଲେ ନା ମଲ୍ଲ ଯୁଦ୍ଧେ କାହିଁ ରଙ୍ଗେ କମ୍ପେ ରଙ୍ଗସ୍ଥଳୀ। ଏବଂ ମଲ୍ଲ ଯୁଦ୍ଧରେ ତାଙ୍କର ଯୋଉ ରଙ୍ଗସ୍ଥଳୀ କଣ ହଉଥିଲା ନା କମ୍ପି ଉଠୁଥିଲା। ତାଳି ଦେଉଛନ୍ତି ଦର୍ଶକ ମଣ୍ଡଳୀ। ତାଙ୍କର ଯେତେବେଳେ ମଲ୍ଲଯୁଦ୍ଧ ଚାଲିଥିଲା ସେ ଯୋଉ ରଙ୍ଗସ୍ଥଳୀ ମାନେ ଯୁଦ୍ଧ ଯେଉଁଠାରେ କରାଯାଏ ତ ତାକୁ କଣ କୁହାଯିବ ନା ରଙ୍ଗସ୍ଥଳୀ ବୋଲି କୁହାଯିବ। ତ ସେ କହିଛି କି ଏଇ ଯୋଉ ମଲ୍ଲଯୁଦ୍ଧ ଯେତେବେଳେ ହଉଥିଲା ତାଙ୍କର ସେଇ ଯୁଦ୍ଧ ସ୍ଥଳଟା ବା ରଙ୍ଗସ୍ଥଳୀଟା କମ୍ପି ଉଠୁଥିଲା। ଏବଂ ଆଉ କିଛି ଦର୍ଶକ କଣ କରୁଥିଲେ ନା ତାଳି ଦେଉଛନ୍ତି ଦର୍ଶକ ମଣ୍ଡଳୀ। ଏବଂ ଆଉ ଯେତିକି ଆମର ଯୋଦ୍ଧା ଥିଲେ ସେମାନେ କଣ ଦର୍ଶକ ଭାବରେ ସମସ୍ତେ ତାଳି ବାଡଉଥିଲେ। କାହିଁ ଅଶ୍ୱାରୋହୀ ଘେନି ଅଶ୍ୱବର, କଦମେ ବୁଲାଇ ଦିଅଇ ଚକର। ଆଉ କିଛି କିଛି ଆମର କଣ କରୁଥିଲେ ନା କାହିଁ ଅଶ୍ୱାରୋହୀ ଘେନି ଅଶ୍ୱବର, ଆଉ କିଛି କିଛି ଆମର ଅଶ୍ୱାରୋହୀ ମାନେ ହେଲା ଅଶ୍ୱ, ଅଶ୍ୱ ମାନେ ହଉଛି ଆମର କଣ ନା ସମସ୍ତେ ଜାଣିଥିବେ ଘୋଡା। ଆଉ କିଛି କିଛି ଘୋଡା ଅଶ୍ୱାରୋହୀ ମାନେ ଯୋଉମାନେ ଘୋଡା ଚାଳକ, ଆଉ ଅଶ୍ୱବର ମାନେ ହଉଛି ଘୋଡା। ଅଶ୍ୱାରୋହୀ ମାନେ ହଉଛି ଘୋଡା ଚାଳକ ଏବଂ ଅଶ୍ୱବର ମାନେ ହଉଛି କଣ ଘୋଡା। ତ ସେ କହୁଛନ୍ତି କି କାହିଁ ଅଶ୍ୱାରୋହୀ ଘେନି ଅଶ୍ୱବର, କଦମେ ବୁଲାଇ ଦିଅନ୍ତି ଚକର। ଆଉ କିଛି କିଛି ଘୋଡା କଣ ଘୋଡା ଯୋଉମାନେ ଘୋଡା ଚାଳକ ମାନେ ଘୋଡା ମାନଙ୍କୁ ଧରିକିନି କଣ କରୁଛନ୍ତି ନା କଦମେ ବୁଲାଇ ଦିଅଇ ଚକର। କଦମେ ମାନେ ହଉଛି କି ନଦୀର ଚାରିପଟେ, କଦମ ମାନେ ହଉଛି ନଦୀର ଚାରିପଟେ। ଆଉ କିଛି କିଛି ଅଶ୍ୱାରୋହୀ ମାନେ ଆମର କଣ ନଦୀର ଚାରିପଟେ ବୁଲଉଛନ୍ତି ଘୋଡା ମାନଙ୍କୁ ଧରିକିନି ଚକର ବା ଚାରିକର ବୁଲି ଆସୁଛନ୍ତି, ବୁଲୁଛନ୍ତି। କାହିଁ ବସି ଅସ୍ତ୍ର ମାଜୁଛନ୍ତି ଲୋକେ, କାହିଁ ଅବା ଗଳ୍ପ କରୁଛନ୍ତି ଥକେ। ଆଉ କିଛି କିଛି ଆମର କଣ ନା ବସିକିନି ତାପରେ ଆସିଲା ଆମର କାହିଁ କାହିଁ ବସି ଅସ୍ତ୍ର ମାଜୁଛନ୍ତି ଲୋକେ, କାହିଁ ଅବା ଗଳ୍ପ କରୁଛନ୍ତି ଥୋକେ। କଣ କହିଲା ନା ଆମର ଆଉ କିଛି କିଛି ଯୋଦ୍ଧା ମାନେ ଆମର ବସିକିନି କଣ କରୁଥିଲେ ନା, ବସିକି କଣ କରୁଥିଲେ? କାହିଁ ବସି ଅସ୍ତ୍ର ମାଜୁଛନ୍ତି ଲୋକେ। ଆଉ କିଛି କିଛି ଯୋଦ୍ଧା ଦଳ ବସିକିନି କଣ କରୁଥିଲେ ନା ଆମର ଅସ୍ତ୍ର ବସିକିନି ମାଜୁଥିଲେ। ତାଙ୍କର ଯୋଉ ଅସ୍ତ୍ର ଗୁଡିକ ରହିଥିଲା, ଯୋଉ ତଲବାରୀ ଗୁଡିକ ରହିଥିଲା, ତାକୁ ବସିକିନି ମାଜୁଥିଲେ। କାହିଁ ଅବା ଗଳ୍ପ କରୁଛନ୍ତି ଥୋକେ। ଆଉ କିଛି କିଛି ଯୋଦ୍ଧା ଦଳ ଆମର ବସିକିନି କଣ କରୁଥିଲେ? ଗଳ୍ପ କରୁଥିଲେ ବା କଥାବାର୍ତ୍ତା ହଉଥିଲେ। ଥୋକେ ମାନେ ହଉଛି କି ଟିକେ। ଆଉ କିଛି କିଛି ଲୋକମାନେ ବସିକିନି ଥୋକେ ଥୋକେ କହନ୍ତିନି କି, ଥୋକେ ଥୋକେ ଗଳ୍ପ କରୁଛନ୍ତି ବା ଟିକେ ଟିକେ ବସିକିନି କିଛି କିଛି ଲୋକମାନେ ବସିକିନି ଗୋଟେ ଏଠେଇ ହେଠେଇ ବସିକିନି କଣ କରୁଥିଲେ ନା ଆମର ଗଳ୍ପ କରୁଥିଲେ ବା କଥାବାର୍ତ୍ତା ହେଉଥିଲେ। ଅବଗାହୁଛନ୍ତି କରି ଦଳେ ଦଳେ, ବିଷମ ପରାଏ ଦିଶି ସ୍ରୋତ ଜଳେ। ଅବଗାହୁଛନ୍ତି, ଅବଗାହୁଛନ୍ତି ମାନେ ହଉଛନ୍ତି, ଅବଗାହୀ ମାନେ ହଉଛନ୍ତି କିଏ? ଅବଗାହୀ ହଉଛନ୍ତି ହାତୀ। ଏବଂ ଅବଗାହୁଛନ୍ତି କରି ଦଳେ ଦଳେ, ହାତୀ ମାନେ ଆମର କଣ କରୁଛନ୍ତି ନା ଦଳ ଦଳ ହେଇକିନି, ଅବଗାହୀ ମାନେ ହଉଛନ୍ତି କଣ? ହାତୀ। ଅବଗାହୁଛନ୍ତି କରି ଦଳେ ଦଳେ, ବିଷମ ପରାଏ ଦିଶି ସ୍ରୋତ ଜଳେ। ବିଷମ ପରାଏ ମାନେ ହଉଛି କି ବଡ ବଡ ପଥର ପରି। ବିଷମ ପରାଏ ହଉଛି ମାନେ ବଡ ବଡ ପଥର ପରି। ଦିଶି ସ୍ରୋତ ଜଳେ, ଯେମିତି ସ୍ରୋତ ମାନେ ଆମର ପାଣିର, ପାଣିରେ ଯେମିତି ଜଳରେ ବଡ ବଡ ପଥର ସଦୃଶ, ଏଇ ଯୋଉ ଅବଗାହୀ ମାନେ ଆମର ହାତୀ ମାନେ ଯେତେବେଳେ ଦଳ ଦଳ ହେଇକିନି ଏଇ ପାଣି ଭିତରକୁ ପଶି ଯାଉଛନ୍ତି ବା ହାତୀ ମାନଙ୍କୁ ଦେଖିକିନି କିପରି ଯୋଉ ଦଳ ଦଳ ହେଇକିନି ଯାଉଛନ୍ତି, କିପରି ଦେଖାଯାଉଛି ନା ବିଷମ ପରାଏ ଦିଶି ସ୍ରୋତ ଜଳେ। ସ୍ରୋତ ଜଳରେ ବା ପାଣି ଭିତରେ ପଥର, ବଡ ବଡ ପଥର ଯେମିତି ଥିଲେ ଯେମିତି ଦେଖାଯାଏ, ସେହିପରି ଭାବରେ ଆମର ଏଇ ହାତୀ ଗୁଡିକ ଆମର କଣ ଦଳ ଦଳ ହେଇକି ଯେତେବେଳେ ଯାଉଛନ୍ତି, ଆମର ସେହିପରି ଭାବରେ ସେ କଣ ଦେଖା ଯାଉଛନ୍ତି। ତାପରେ ଆସିଲା, ବୁଝିପାରୁଛନ୍ତି ନା ସମସ୍ତେ? ଅବଗାହୁଛନ୍ତି କରି ଦଳେ ଦଳେ, ବିଷମ ପରାଏ ଦିଶି ସ୍ରୋତ ଜଳେ। ସେ କହୁଛି କି ଅବଗାହୀ ମାନେ ହଉଛନ୍ତି ହାତୀ। ଏଇ ହାତୀ ମାନେ ଯୋଉ ଦଳ ଦଳ ହେଇକିନି ଯାଉଛନ୍ତି, ସେ କିପରି ଦେଖା ଯାଉଛନ୍ତି ନା ବିଷମ ପରାଏ, ବଡ ବଡ ପଥର ପରି। ଏଇ ଯେମିତି ପାଣି ଭିତରେ ବଡ ବଡ ପଥର ପଡିଥିଲେ ଯେପରି ଦେଖାଯାଏ, ସେହିପରି ଭାବରେ ଏଇ ହାତୀ ଗୁଡିକ ଯୋଉ ଦଳ ଦଳ ହେଇକି ଯାଉଛନ୍ତି ଦେଖା ଯାଉଛନ୍ତି। ଦାସେ ରକ ଆଶ୍ରା କରି ତରୁ ତଳ, ଚୋବାଉଛି ଗ୍ରୀବା ଟେକି ନିମ୍ବ ଦଳ। ସେ କଣ କହିଛି ନା ଦାସରେକ, ଦାସେରକ ମାନେ ହଉଛନ୍ତି କଣ? ଓଟ। ଦାସରେକ ମାନେ ହଉଛି ଓଟ। ସେ କଣ କହିଛି ନା ଦାସେ ରକ ଆଶ୍ରା କରି ତରୁବର, ଏଇ ଆମର ଓଟ ଗୁଡିକ ସବୁ କଣ କରୁଛନ୍ତି? ତରୁ ତଳ, ତରୁ ମାନେ ହଉଛି କଣ? ଗଛର ତଳକୁ ସବୁ ଆଶ୍ରା କରିକିନି କଣ କରୁଛନ୍ତି? ଚୋବାଉଛି ଗ୍ରୀବା ଟେକି ନିମ୍ବ ଦଳ। ଗ୍ରୀବା ମାନେ ହଉଛି କି ବେକ। ଗ୍ରୀବା ମାନେ ହଉଛି ବେକ। ଗ୍ରୀବା ମାନେ ହଉଛି ବେକ। ଆଉ କଣ କରୁଛନ୍ତି ନା ଏଇ ଯୋଉ ଦାସରକ ଓଟ ଗୁଡିକ ଆମର ତରୁ ତଳକୁ, ଗଛ ତଳକୁ ଆଶ୍ରା କରିକିନି କଣ କରୁଛନ୍ତି? ତାଙ୍କର ବେକକୁ ଟେକିକିନି ନିମ୍ବ ଦଳ, ନିମ୍ବ ଦଳକୁ ସେମାନେ କଣ କରୁଛନ୍ତି ନା ଚୋବାଉଛନ୍ତି। ଆମର ସର୍ଟ କ୍ୱେଶ୍ଚନ ଏମିତି ଆସିପାରେ ବି, ଦାସରେକ ମାନେ ତାଙ୍କର କଣ ଟେକି, ଗ୍ରୀବା ଟେକିକିନି କଣ କରୁଛନ୍ତି? ଆମ କଣ ଦାସରେକ ତାଙ୍କର ଗ୍ରୀବା ଟେକି ବା ତାଙ୍କର ଗ୍ରୀବା ମାନେ ହଉଛି ବେକ, ବେକକୁ ଟେକିକିନି ସେ ନିମ୍ବ ଦଳ ଚୋବାଉଛନ୍ତି। ତାପରେ ଭାରବାହୀ ଯେତେ ଗର୍ଦ୍ଦଭାଦି କରି, ଭ୍ରମୁଛନ୍ତି ଦୂରେ ଦଳେ ଦଳେ ଚରି। ଭାରବାହୀ, ଭାରବାହୀ ମାନେ ଆମର ହଉଛି କଣ? ଭାରବାହୀ ଯେତେ ଗର୍ଦ୍ଦଭାଦି କରି, ଗର୍ଦ୍ଦଭାଦି ମାନେ ହଉଛି କି ଆମର, ଗର୍ଦ୍ଦଭାଦି ହଉଛି କିଏ? ଗର୍ଦ୍ଦଭାଦି ହଉଛି ଆମର ଗଧ। ହେଲା, ଗଧକୁ ଆମେ ସମସ୍ତେ ଜାଣିଛେ ଭାରବାହୀ ବୋଲି କୁହାଯାଏ, ଭାରବାହୀ ବୋଲି କୁହାଯାଉଛି। ତ ଭାରବାହୀ ଯେତେ ଗର୍ଦ୍ଦଭାଦି କରି, ଏଇ ଗଧ ଗୁଡିକ କଣ କରୁଛନ୍ତି ନା ଆମର ଭାରକୁ ବୋହୁଛନ୍ତି। ଭ୍ରମୁଛନ୍ତି ଦୂରେ ଦଳେ ଦଳେ ଚରୁ, ଦଳେ ଦଳେ ଚରି। ଏବଂ ସେଇ ଆମର ଗଧ ଗୁଡିକ, ଗଧକୁ ସମସ୍ତେ ଜାଣିଛନ୍ତି ଭାରବାହୀ ବୋଲି କୁହାଯାଏ। ଗର୍ଦ୍ଦଭାଦି ମାନେ ଗଧ, ଭାରବାହୀ ମାନେ ଗଧକୁ ଭାରବାହୀ ବୋଲି କୁହାଯାଏ। ତ ଭାରବାହୀ ଯେତେ ଗର୍ଦ୍ଦଭାଦି କରି, ଭ୍ରମୁଛନ୍ତି ଦୂରେ ଦଳେ ଦଳେ ଚରି। ଏବଂ ସବୁ ଏଇ ଯୋଉ ଗଧ ଗୁଡିକ ଆଉ କଣ କରୁଛନ୍ତି ନା ସବୁ ଦଳ ଦଳ ହେଇକିନି କଣ କରୁଛନ୍ତି? ଦୂରରେ ଭ୍ରମୁଛନ୍ତି ବା ବୁଲୁଛନ୍ତି। ବିପଣୀ ବସିଛି କାଠ ଯୋଡି ବନ୍ଧେ, ବିକା କିଣା ଲାଗି ଅଛି ନାନା ଛନ୍ଦେ। ବିପଣୀ ମାନେ ହଉଛି କଣ? ବିପଣୀ ମାନେ ହଉଛି ବଜାର। ସମସ୍ତେ ଜାଣିଛନ୍ତି ଯେତେବେଳେ ଚୋଡଗଙ୍ଗ ଦେବ ଯେତେବେଳେ ଆସିକିନି ଆମର କାଠଯୋଡି ନଦୀ କୂଳରେ ଶିବିର ପକେଇକିନି ଅଛନ୍ତି, ନିହାତି ଭାବରେ ତାଙ୍କର ଚଳିବା ପାଇଁ ଖାଦ୍ୟ ପାନୀୟ, ତାଙ୍କର ଜିନିଷ ପତ୍ର ପାଇଁ କଣ ଆମର ହାଟ ବସୁଛି। ବିପଣୀ ମାନେ ହଉଛି କଣ? ହାଟ। ବିପଣୀ ବସିଛି କାଠଯୋଡି ବନ୍ଧେ ଏବଂ କାଠଯୋଡି ନଦୀ ବନ୍ଧରେ କଣ ବସିଛି ନା ବଜାର ବସିଛି, ହାଟ ବା ବଜାର ବସିଛି। ବିକା କିଣା ଲାଗି ଅଛି ନାନା ଛନ୍ଦେ, ଏବଂ ସେହିଠାରେ ନାନା ପ୍ରକାରର ଜିନିଷ କଣ ହଉଛି ନା ବିକା କିଣା ତାଙ୍କର ଚାଲିଛି। ନଦୀ ଶଯ୍ୟା, ନଦୀ ବନ୍ଧ, ନଦୀ କୂଳ ସବୁଠାରେ ଲୋକେ ହୋଇଛନ୍ତି ଠୁଳ। ନଦୀ ଶଯ୍ୟାରେ, ନଦୀ ବନ୍ଧରେ ଏବଂ ନଦୀ କୂଳରେ ସବୁଠାରେ ଲୋକମାନେ କଣ ହେଇଛନ୍ତି ନା ଠୁଳ ହେଇକିନି ଅଛନ୍ତି ବା ଏକାଠି ହେଇକିନି ସବୁ ରହିଛନ୍ତି।